ଜୟ ଜଗନ୍ନାଥ। ଶୁଭ ସକାଳ। ୱାର୍ଲଡ ଅଫ୍ ଜିକେ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବିଷୟବସ୍ତୁ ହେଉଛି ଓଡ଼ିଶାର ସାରସ୍ୱତ ସାଧକଙ୍କର ଉପାଧି ବିଷୟରେ ଜାଣିବା, ପାର୍ଟ 4। ଆଜିର ପ୍ରଥମ ପ୍ରଶ୍ନ ହେଲା, ଉତ୍କଳ ଘଣ୍ଟ କାହାକୁ କୁହାଯାଏ? Option A Jadumani Mohapatra, option B Kunja Bihari Das, option C Vishwanath Mishra, option D Nandakishore Bal. ଏହାର ସଠିକ୍ ଆନ୍ସର୍ ହେଲା ଯଦୁମଣି ମହାପାତ୍ର। ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 2, ଲୋକରତ୍ନ କାହାକୁ କୁହାଯାଏ? Option A Vishwanath Mishra, option B Kunja Bihari Das, option C Padmacharan Patnaik, option D Rabi Singh. ଏହାର ସଠିକ୍ ଆନ୍ସର୍ ହେଲା କୁଞ୍ଜ ବିହାରୀ ଦାସ। ଲୋକରତ୍ନ କୁଞ୍ଜ ବିହାରୀ ଦାସକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 3, ଉତ୍କଳ ରତ୍ନ କାହାକୁ କୁହାଯାଏ? Option A Jagannath Das, option B Raghunath Panda, option C Vishwanath Mishra, option D Upendra Bhanja. ଏହାର ସଠିକ୍ ଆନ୍ସର୍ ହେଲା ବିଶ୍ୱନାଥ ମିଶ୍ର। ଉତ୍କଳ ରତ୍ନ ବିଶ୍ୱନାଥ ମିଶ୍ରକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 4, ଉତ୍କଳ ଭୀମ କାହାକୁ କୁହାଯାଏ? Option A Jagannath Das, option B Ashwini Kumar Ghosh, option C Godabarish Mishra, option D Padmacharan Patnaik. ଏହାର ସଠିକ୍ ଆନ୍ସର୍ ହେଲା ପଦ୍ମଚରଣ ପଟ୍ଟନାୟକ। ଉତ୍କଳ ଭୀମ ପଦ୍ମଚରଣ ପଟ୍ଟନାୟକକୁ କୁହାଯାଏ। ନମ୍ବର 5, ଅତି ବଡ଼ି କାହାକୁ କୁହାଯାଏ? Option A Sarala Das, option B Jagannath Das, option C Upendra Bhanja, option D Gopabandhu Das. ଏହାର ସଠିକ୍ ଆନ୍ସର୍ ହେଲା ଜଗନ୍ନାଥ ଦାସ। ଅତି ବଡ଼ି ଜଗନ୍ନାଥ ଦାସକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 6, ନାଟ୍ୟ ଆଚାର୍ଯ୍ୟ କାହାକୁ କୁହାଯାଏ? A Biju Patnaik, option B Mahatma Gandhi, option C Gopabandhu Das, option D Raghunath Panda. ଏହାର ସଠିକ୍ ଆନ୍ସର୍ ହେଲା ରଘୁନାଥ ପଣ୍ଡା। ନାଟ୍ୟ ଆଚାର୍ଯ୍ୟ ରଘୁନାଥ ପଣ୍ଡାକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 7, ନାଟ୍ୟ ଭାରତୀ କାହାକୁ କୁହାଯାଏ? Option A Ashwini Kumar Ghosh, option B Rabi Singh, option C Nandakishore Bal, option D Upendra Bhanja. ଏହାର ସଠିକ୍ ଆନ୍ସର୍ ହେଲା ଅଶ୍ୱିନୀ କୁମାର ଘୋଷ। ନାଟ୍ୟ ଭାରତୀ ଅଶ୍ୱିନୀ କୁମାର ଘୋଷକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 8, ଭୂମିପୁତ୍ର କାହାକୁ କୁହାଯାଏ? Option A Madhusudan Das, option B Bir Surendra Sai, option C Biju Patnaik, option D Madhusudan Ray. ଏହାର ସଠିକ୍ ଆନ୍ସର୍ ହେଲା ବିଜୁ ପଟ୍ଟନାୟକ। ଭୂମିପୁତ୍ର ବିଜୁ ପଟ୍ଟନାୟକକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 9, ପଲ୍ଲୀ କବି କାହାକୁ କୁହାଯାଏ? Option A Nandakishore Bal, option B Bir Surendra Sai, option C Madhusudan Ray, option D Godabarish Mohapatra. ଏହାର ସଠିକ୍ ଆନ୍ସର୍ ହେଲା ନନ୍ଦକିଶୋର ବଳ। ପଲ୍ଲୀ କବି ମାନେ ଗାଁ କବି, ପଲ୍ଲୀ ମାନେ ଗାଁ, ଗାଁ କବି ନନ୍ଦକିଶୋର ବଳକୁ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 10, ଗାଥା କବି କାହାକୁ କୁହାଯାଏ? A Godabarish Mohapatra, option B Kuntala Kumari Sabat, Option C Gopalkrishna Patnaik, option D Godabarish Mishra. ଏହାର ସଠିକ୍ ଆନ୍ସର୍ ହେଲା ଗୋଦାବରୀଶ ମିଶ୍ର। ଗାଥା କବି ଗୋଦାବରୀଶ ମିଶ୍ରକୁ କୁହାଯାଏ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଆପଣଙ୍କ ସହିତ ପରବର୍ତ୍ତୀ ଭିଡ଼ିଓରେ ଦେଖାହେବ। Thank you for watching the video. Part 4 coming soon.